ଏକ କରୋଡ଼ ମାଡ଼ କାଳ ସାଜିଲା କାଳ ବୈଶାଖୀ କନ୍ଦାଇଲା କୁଆପଥର ଉଜୁଡ଼ି ଗଲା ଏକର ଏକ ଜମିର ଫସଲ ଉପାନ୍ତର ଉପକୂଳ ସବୁଠି ଫସଲ ନଷ୍ଟ ନବରଙ୍ଗପୁର ଜିଲ୍ଲାରେ କୁଆପଥର ଭାଙ୍ଗିଦେଇଛି ଚାଷୀର ମେରୁଦଣ୍ଡ ଏକର ଏକ ଜମିରେ ଦିନରାତି ପରିଶ୍ରମ କରି ଫସଲ ଫଳାଇଥିଲା ଚାଷୀ ମାତ୍ର ଦେଖନ୍ତୁ ଏ ଦୃଶ୍ୟକୁ କିଭଳି କୁଆପଥର ମାଡ଼ରେ ନଷ୍ଟ ହୋଇଯାଇଛି ଏକର ଏକ ଜମିର ଫସଲ ପ୍ରାୟ ବାର ଘଣ୍ଟା ଧରି ଫସଲ ଉପରେ କୁଆପଥର ଜମି ରହିଥିଲା ଫଳରେ ସବୁ ଚାଷ ଉଜୁଡ଼ି ଯାଇଛି ବିଶେଷକରି କୁସୁମୀ ଓ ଦେଦେଶପାଲି ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହୋଇଛି କୋଷାଗୁମୁଡ଼ା ବ୍ଲକରେ ବି ଏକର ଏକ ଜମିରେ ଫସଲ ନଷ୍ଟ ହୋଇଛି ପୋଟଳ ମକା ବିଲାତି ବାଇଗଣ ଭେଣ୍ଡି ଭଳି ପନିପରିବା କୁଆପଥର ମାଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଆମେ କରିଦେଲୁ ଆଖୁ ମକା କରିଦେଲୁ ଖାଲି ସାତଟାରୁ ନଅଟା ପର୍ଯ୍ୟନ୍ତ ବର୍ଷା ହେଲା କୁଆପଥର ପଡ଼ିକରି ଚାଷବାସ ସବୁ ନଷ୍ଟ ହୋଇଗଲା କୁଆପଥର ପଡ଼ିଲା ଗୋରୁ ଉଲଟାଇ ଦେଲା ଆଜ୍ଞା ତାପରେ ଅଲଗା ଘରେ ପଲାଇ ଗଲୁ କେଉଁଠି ରହିବୁ ବୋଲୁ ଅଲଗା ଘରେ ପଲାଇ ଗଲୁ ମୋର ଘର ତ ଉଲଟାଇଲା ଆଜ୍ଞା କୁଆପଥର ପଡ଼ିଲା ବୁର୍ଲାରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ କାଳବୈଶାଖୀ ଓ କୁଆପଥର ମାଡ଼ରେ ନଷ୍ଟ ହୋଇଛି ଏକର ଏକ ଜମିର ଫସଲ ଉଜୁଡ଼ିଥିବା ଫସଲ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ ପୂର୍ବରୁ ଅଜଣା ରୋଗରେ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଜୀବିକା ଉଜାଡ଼ି ଦେଇଛି କାଳବୈଶାଖୀ କରା ବର୍ଷିଲା କରା ବର୍ଷିଲା ପରେ କ୍ୟାଁ ଗୋଟେ ରୋଗଟିଏ ଆସିଲା ଇଏ ସେଟା ପୁରା ସବୁ ଲାଲ ହେଇଗଲା ତାପରେ ଯେତେ ଉଷ କଷା ଦେଲୁ ବୋଲେ ସେ ଆମର ଶୁଖା କ୍ଷେତଟା ବନ୍ୟା ହେଲା ତାଧର କାଲି ରାତିରେ ଯେଉଁ କରା ମାରିଲା ଯେନ୍ ଗୋଟେ ଗୋଟେ ଧାନ ଗଲେ ଥିଲା ସେ ଗୋଟେ ଗୋଟକ ବୋଲି ଝଡ଼ି ଯାଇଛି ଏଇଟା କେନ୍ତା କରି ହେଇକରି ଚଲି ହେବା ଯେ ଟିକେ ଯେନ୍ଟା ଆଜ୍ଞା ଖର୍ଚ୍ଚା ବର୍ଚ୍ଚା ହେଇଛି ଏଇଟା କିଛି କିଛି ଯଦି ସାହାଯ୍ୟ ହେତା ବେଲେ ଚଲି ହେତା ବୋଲି ଦକ୍ଷିଣରେ ବି ସ୍ଥିତି ସମାନ କୋରାପୁଟର ବିଭିନ୍ନ ବ୍ଲକରେ ଉଜୁଡ଼ି ଯାଇଛି ଫସଲ ବରିଗୁମା ଆଉଳି ପଞ୍ଚାୟତରେ ଏକର ଏକ ଜମି ମକା ଚାଷ ନଷ୍ଟ ହୋଇଛି ମକା ଚାଷ କରି ଆମର ଆଉଳି ଲୋକ ଜୀବିକା ନିର୍ବାହ କରୁଛନ୍ତି ଆଜ୍ଞା ଆଉ ମକା କିଛି ନାହିଁ ଆଜ୍ଞା ସବୁ ନଷ୍ଟ ହୋଇଯାଇଛି ଏବେ ସରକାର କାଇଟା ଅଲପ ଆମକେ ଦେଖିଛି କି ନାହିଁ ଚାହିଁସି କେନ୍ତା ହେଲେ ନଷ୍ଟ ହେଲା କ୍ଷତିପୂର୍ଣ୍ଣ ଅଲପ ସଜାଗ କଲେ ଆମକେ ନୁକୁଆତା ବୋଲୁଅଛେ ଗୋଟିଏ ପଟେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ପୁଣି କାଳବୈଶାଖୀ ଆଶଙ୍କା ରହିଛି ଆଜି ଓ ଆସନ୍ତାକାଲି ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ସେହିପରି 26 ତାରିଖରେ ପଶ୍ଚିମା ଝଡ଼ ସକ୍ରିୟ ହେବ ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଓ ପବନ ହୋଇପାରେ ନବରଙ୍ଗପୁରରୁ ସୁମିତ ଘଣ୍ଟ ଡାବୋଗାଁରୁ ଯୋଗେନ୍ଦ୍ର ମହାନ୍ତି ବୁର୍ଲାରୁ ଜ୍ୟୋତି ନନ୍ଦ ଓ ଜୟପୁରରୁ ଅମ୍ରିତ ଖୋସଲାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍